ସରକାରୀ ଯୋଜନାରୁ ବଞ୍ଚିତ ଗୁରୁଜଙ୍ଗୁଲି ଗାଁର ସଞ୍ଜୁ ସାହୁ ରହୁଛନ୍ତି ଭଙ୍ଗା ଚାଳ ଛପର ଘରେ। ପାଖରେ ରହୁଛନ୍ତି ଝିଅ। ଅଧିକ ବର୍ଷା ହେଲେ ଘରେ ନ ରହିପାରି ଆଶ୍ରୟ ନେଉଛନ୍ତି ପର ଘରେ। ଏବେ ବି ସରକାର ଯୋଜନାରୁ ବଞ୍ଚିତ ଅଛନ୍ତି ସଞ୍ଜୁ। ତେବେ ସରକାରୀ ଯୋଜନା ତ ଆସୁଛି, କିନ୍ତୁ ଅଧା ବାଟରେ ବାଟବଣା ହେଉଛି। ପ୍ରକୃତ ହିତାଧିକାରୀଙ୍କ ପାଇଁ ଆସିପାରୁନି ଯୋଜନା। ଏଭଳି ଘଟିଛି ଗୁରୁଜଙ୍ଗୁରି ଗାଁର ସଞ୍ଜୁ ସାହୁଙ୍କ କ୍ଷେତ୍ରରେ। ଆଉ ମୁଇଁ ଭଙ୍ଗା ଘରେ ରହୁଛି। ମୋ ସ୍ୱାମୀ ନଷ୍ଟ ହେଇଯାଇଛି, ଆଉ ଚଳିବା ନାଇଁ, ଭାରି ଅସୁବିଧା ହଉଛି। ବର୍ଷା ପାଣି ହେଲେ ଯାଇ ପଡ଼ିଶା ଘରେ ରହୁଛୁ। ଖାଇବା ପିଇବା ପିନ୍ଧିବା କିଛି ସୁବିଧା ନାହିଁ ଆମର। ଆଉ ବହୁତ ଦୁଃଖରେ ଚଳୁଛି ଗାଁ ମୁଇଁ ଧରିକିରି, ଆଉ ଆଶ୍ରା ନେଇକିରି। ଆଉ ଏବାଗି ଘଟଣା ହେଇଛି, ଆମକୁ ଟିକେ ସାହାଯ୍ୟ ହେଇଅ, ଆଉ ଆମ ଦୁଃଖ କଥା ବୁଝ। ଆଉ ଆମର ତ କେହି ଦାତା ଦଇବ ନାହିଁ ଚଳିବା ପାଇଁ। ପୁଅ ନାହିଁ, ଝିଅ ଗୋଟିଏ ଧରି ଚଳୁଛି। କାଦୁଅ ପାଣି ବର୍ଷା ହେଲେ ମୁଇଁ ବାହାରକୁ ପଳଉଛି, ଆଉ ମୂଲ ଦୁଃଖ ବାହାରେ ଚଳିକିରି ଚଳୁଛି। ଆଉ ଭଙ୍ଗା ଦଦରା ଘରେ ମା ଝିଅ ଜୀବନ କାଟୁଛନ୍ତି। ଅଧିକ ବର୍ଷା ହେଲେ ପର ଉପରେ ଆଶ୍ରୟ କରୁଛନ୍ତି। ନିଜର ଅସୁବିଧା କହିବେ କାହାକୁ? କିଏ ଶୁଣିବ ତାଙ୍କର ଗୁହାରି? ତେବେ ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି ମା ଝିଅ। ସେ ଭାରି ଦୁଃଖ କଷ୍ଟରେ ଚଳୁଛି। ଆପଣ ଯଦି କ୍ଷମା କରି ଘର ଖଣ୍ଡିଏ ତାକୁ ଦେବେ, ସେ ଶାନ୍ତିରେ ରହିବ। ତା ସ୍ୱାମୀ ବର୍ଷେ ହେଲା ମରିଯାଇଛି। ଗୋଟେ ଝିଅ ଧରି ସିଏ ଯାଇ ଆମ ଘର ପାଖରେ ବି ରହୁଛି ସନ୍ଧ୍ୟା ଟାଇମରେ। ଆପଣ ଯଦି ସରକାର ତରଫରୁ ଏଇ ଅନୁଦାନଟା ନଦେବେ, ତାହେଲେ ଆମେ ଯାଇକିରି ଆପଣଙ୍କ ଅଫିସ ଭିତରେ ବି ଯାଇକିରି ଏଇ କଥାଟା କହିବୁ। ତେବେ ମା ଝିଅଙ୍କ ପାଇଁ ଆଖି କାନ ବନ୍ଦ କରିଦେଇଛି ପ୍ରଶାସନ। ନା ଏମାନଙ୍କ ଉପରେ ନଜର ପକାଉଛି, ନାହିଁ ଏମାନଙ୍କ ଅବସ୍ଥା ସୁଧାରୁଛି। ସେପଟେ ବର୍ଷା ଦିନ ଆସିଲେ କଷ୍ଟ ଦୁଇଗୁଣ ହୋଇଯାଏ। ଭଙ୍ଗା ଘର ଛପର କରିବାକୁ ସକ୍ଷମ ନାହିଁ ସଞ୍ଜୁଙ୍କ ପାଖରେ। ଜରି ପାଲକୁ ଘୋଡ଼ାଇ ଚଳୁଛନ୍ତି ମା ଝିଅ। ତେବେ ଘର ଖଣ୍ଡିଏ ପାଇଁ କେତେ ଗୁହାରି କରିଲେଣି, ହେଲେ ଏଯାଏଁ ବି ମିଳିପାରିନି ଘର। ଏବେ ସାଇ ପଡ଼ିଶାଙ୍କ ଘରେ ଅଧିକ ବର୍ଷା ହେଲେ ନେଉଛନ୍ତି ଆଶ୍ରୟ। ଗ୍ରାମବାସୀ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସଞ୍ଜୁଙ୍କ ପାଇଁ ଘର ଖଣ୍ଡିଏ ଦେବାକୁ, ହେଲେ ଏଯାଏଁ ବି ସେମାନେ ବି ନିରାଶ ହେଲେଣି। ତାଙ୍କର ସ୍ୱାମୀ ବର୍ଷେ ହେଲା ଚାଲିଗଲେ। ତାଙ୍କର ଝିଅ ଦୁଇଟି ତିନୋଟି, ଆଉ ସିଏ ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ ଘର ଖଣ୍ଡିଏ ନାହିଁ, ଦେଖନ୍ତୁ ଏ ଘର ଚାଳ ବି ନାହିଁ। ବର୍ତ୍ତମାନ ସେ ପଡ଼ିଶା ଘରେ ରହିକି ଦିନ କାଳ କାଟୁଛନ୍ତି। ଆଉ ଆମେ ଆଜି ଖବର ପାଇକି ଆସିଥିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶୀପୁର ପଞ୍ଚାୟତ ଗୁରୁଜାଙ୍ଗୁଲି ଗ୍ରାମରେ, ଯିଏକି ଶରତ ସାହୁ, ସ୍ୱର୍ଗତ ଶରତ ସାହୁ, ତାଙ୍କ ସ୍ତ୍ରୀ ସଞ୍ଜୁ ସାହୁ ବିଧବା ମହିଳା ଅଛନ୍ତି। ତାଙ୍କର ଗୋଟିଏ ଝିଅଟିଏ, ଛୋଟ ଝିଅଟିଏ ଅଛି। ତ ସେ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଚଳୁଛନ୍ତି ଭଙ୍ଗା କୁଡ଼ିଆ ଘରେ। ଘରେ ଆଣ୍ଠୁଏ ପାଣି, ଆପଣ ଦେଖିପାରୁଥିବେ ବି ଭିଜୁଆଲରେ। ଏଇଭଳିଆ କଷ୍ଟରେ ଚଳୁଛନ୍ତି। ଆମକୁ ବି ଦେଖିକି ବହୁତ ଦୁଃଖ କଷ୍ଟ ଲାଗିଲା। ତ ଏଣୁ ଆମେ ପ୍ରଶାସନକୁ ଅବଗତ କରୁଛୁ କି ସଞ୍ଜୁ ସାହୁଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି, ଯଥାଶୀଘ୍ର ତାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।